ତ ପିଲାମାନେ, ଏହି ଭିଡ଼ିଓଟିରେ ଯେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା, ତ ଚାଲୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଜାଣିବା ବା ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ ବିଷୟରେ ଜାଣିବା। ତ ପିଲାମାନେ ଦେଖ, ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ଘଟୁଛି ତୁମେ ଜାଣିଲ ନା? ଯେ ପ୍ରତିକାରକରେ ଥିବା ମୌଳିକ ବା ଯୌଗିକ ଗୁଡ଼ିକ ପରସ୍ପର ସହ ମିଶିଥାନ୍ତି ଓ ଉତ୍ପାଦରେ ନୂତନ ପଦାର୍ଥଟି ସୃଷ୍ଟି କରିଥାନ୍ତି। ତ କୌଣସି ମୌଳିକରେ ହେଉ ବା ଯୌଗିକରେ ହେଉ, ପରମାଣୁ ଗୁଡ଼ିକ ପରସ୍ପର ସହ ଏକ ବନ୍ଧ ବାନ୍ଧି ରହିଥାନ୍ତି। ଏହି ବନ୍ଧ ମାନେ ତୁମେ ଏହିପରି ଧର କି ଯେ ସେମାନେ ପରସ୍ପର ସହ ହାତ ଧରାଧରି ହୋଇ ରହିଥାନ୍ତି, ଯାହା ବିଷୟରେ ତୁମେ ପରବର୍ତ୍ତୀ ଚାପ୍ଟରରେ ବିସ୍ତୃତ ଭାବେ ପଢ଼ିବ। ତ ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା, ସେମାନଙ୍କ ମଧ୍ୟରେ ଥିବା ବନ୍ଧ ଭାଙ୍ଗିଥାଏ ଓ ପୁନର୍ବାର ନୂତନ ମୌଳିକର ପରମାଣୁ ସହ ବନ୍ଧ ତିଆରି କରିଥାନ୍ତି। ତ ଏବେ ଆସ ଏହି ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ହୋଇଥାଏ ଆସ ଆଲୋଚନା କରିବା। ତ ଏଗୁଡ଼ିକ ହେଉଛି କ'ଣ କ'ଣ ନା ଦେଖ, ପ୍ରଥମେ ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା ବା ଯାହାକୁ ଆମେ ଇଂରାଜୀରେ କମ୍ବିନେସନ୍ ରିଆକ୍ସନ୍ ବୋଲି କହିଥାଉ। ଦୁଇରେ ହେଉଛି ଆମର ବିଘଟନ ପ୍ରତିକ୍ରିୟା ବା ଯାହାକୁ ଇଂରାଜୀରେ ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି କୁହାଯାଇଥାଏ। ତିନିରେ ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା ବା ଯାହାକୁ ଇଂରାଜୀରେ ଆମର ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କୁହାଯାଇଥାଏ। ଚାରିରେ ହେଉଛି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଯାହାକୁ ଇଂରାଜୀରେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କୁହାଯାଇଥାଏ। ଏବଂ ପାଞ୍ଚରେ ହେଉଛି ଆମର ଜାରଣ ଓ ବିଜାରଣ ବା ଅକ୍ସିଡେସନ୍ ଏଣ୍ଡ ରିଡକ୍ସନ୍। ତ ଏବେ ଆସ ପ୍ରତିଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ଆସ ଜାଣିବା ଯେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କାହାକୁ କୁହାଯାଇଥାଏ। ତ ଦେଖ, କମ୍ବିନେସନ୍ ଶବ୍ଦଟି କମ୍ବାଇନ୍ରୁ ଆସିଛି ଏବଂ କମ୍ବାଇନ୍ ମାନେ ଆମେ କ'ଣ ଜାଣିଛେ ନା, ମିଳିତ କରିବା ବା ଯୋଡ଼ି ହେବା। ତ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ତାହେଲେ କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଥାଏ ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ତାହେଲେ ଏହି ପ୍ରତିକ୍ରିୟାରେ ଆମର ଯେଉଁ ପ୍ରତିକାରକ ଗୁଡ଼ିକର ସଂଖ୍ୟା ଦୁଇ ହୋଇପାରେ ବା ଦୁଇରୁ ଅଧିକ ବି ହୋଇପାରେ, କିନ୍ତୁ ଆମର ଡାହାଣ ପଟେ ଯେଉଁ ଉତ୍ପାଦ ସୃଷ୍ଟି ହେବ ତାହା କିନ୍ତୁ ଗୋଟିଏ ହିଁ ରହିବ। ତ ତୁମ ବହିରେ ଗୋଟେ ଉଦାହରଣ ଦିଆଯାଇଛି, ଆସ ତାକୁ ଲକ୍ଷ୍ୟ କରିବା। ତ ଏହି ରାସାୟନିକ ପ୍ରତିକ୍ରିୟାଟିକୁ ଲକ୍ଷ୍ୟ କର, ଦେଖ ଏଥିରେ କ'ଣ ରହିଛି ନା, ଯେ ଆମର କ୍ୟାଲସିୟମ୍ ଅକ୍ସାଇଡ଼ ବ୍ରେକେଟ୍ରେ ଅଛି ଏସ୍, ଅର୍ଥାତ୍ ତାହା କଠିନ ଅବସ୍ଥାରେ ଅଛି ଏବଂ ଯାହାକୁ ଆମେ କୁହାଯାଇଥାଏ କ'ଣ ନା, କଲିଚୂନ ବୋଲି କୁହାଯାଇଥାଏ ବା ଯାହାକୁ ଇଂରାଜୀରେ ଆମେ କ୍ୱିକ୍ ଲାଇମ୍ ବୋଲି କହିଥାଉ, ତାହା ମିଶିଛି ଆମର କାହା ସାଙ୍ଗରେ ନା, ଜଳ ସାଙ୍ଗରେ। ଏବଂ ଜଳଟି ଦେଖ ବ୍ରେକେଟ୍ରେ ଲେଖା ହେଇଛି ଏଲ୍, ଅର୍ଥାତ୍ ତାହା ତରଳ ଅବସ୍ଥାରେ ଅଛି, ଅର୍ଥାତ୍ ଏହି କୋଲିଚୂନ ଆମର ଏହି ତରଳ ଜଳ ସହ ମିଶି COOH ହୋଲ୍ ଟୁ ବ୍ରେକେଟ୍ରେ ଦେଇଛି ଏଫକୋସ୍ ବା ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା, ସ୍ଲେକ୍ ଲାଇମ୍ ବୋଲି କୁହାଯାଇଥାଏ ବା ଯାହାକୁ ଆମେ ଓଡ଼ିଆରେ ଆମେ କହିଥାଉ କ'ଣ, ସମିତ ଚୂନ। ଅର୍ଥାତ୍ ଏହି ପ୍ରତିକ୍ରିୟାଟିରେ ଆମର ଏହି ସମିତ ଚୂନ ପ୍ରସ୍ତୁତ ହୋଇଥାଏ ଏବଂ ଏହି ପ୍ରତିକ୍ରିୟାଟି ହେବା ପରେ ଯଦି ଆମେ ବିକରଟିକୁ ଛୁଇଁବା ଆମେ କ'ଣ ଦେଖିବା ନା, ଯେ ବିକରର ତାପମାତ୍ରାରେ ବଢ଼ିଯାଇଛି, ଅର୍ଥାତ୍ ତାହାକୁ ଛୁଇଁଲେ ଆମକୁ ତାହା ଗରମ ଲାଗିବ। ତ ଏହି ରାସାୟନିକ ପ୍ରତିକ୍ରିୟାଟି ଘଟିବା ଦ୍ୱାରା ଆମର ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ର ସଂଜ୍ଞା ଆମର କ'ଣ ଥିଲା ନା, ଦୁଇ ବା ଅଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ସୃଷ୍ଟି ହେବା। ତ ଆସ ଦେଖିବା ଏଠାରେ ହୋଇଛି ନା ନାହିଁ। ତ ଦେଖ, ଏଠାରେ ଦୁଇଟି ପ୍ରତିକାରକ ଅଛି, ଗୋଟେ ହେଉଛି ଆମର କ୍ୟାଲସିୟମ୍ ଅକ୍ସାଇଡ଼ ଓ ଅନ୍ୟଟି ହେଉଛି ଆମର ଜଳ। ତ ତାହେଲେ ଦୁଇଟି ପ୍ରତିକାରକ ହୋଇଗଲେ ଏବଂ ତାପରେ ଦେଖ ଡାହାଣ ପଟେ ବର୍ତ୍ତମାନ ଆମର କେତୋଟି ଉତ୍ପାଦ ରହିଛି ନା, ଗୋଟେ ରହିଛି ଯାହାକି ହେଉଛି ଆମର କ'ଣ ନା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ତ ଯେହେତୁ ବର୍ତ୍ତମାନ ଆମର ପ୍ରତିକାରକ ସଂଖ୍ୟା ଦୁଇ ଅଛି ଏବଂ ଆମର ଉତ୍ପାଦ
संख्या एक अच्छी ताल आम कहीपर कि प्रतिक्रिया बर्तमान आम संश्लेषण प्रतिक्रिया जाऊँगी। तो आसो आउ कि संश्लेषण प्रतिक्रिया गुड़िक विषय विस्तृत भाव आलोचना करवा। तो प्रथम हूँ आमर कोईलार दहन। तो कोईलार दहन माने कौन ना कोईलार दहन माने हूँ कोईला को जलाइवा एवं आम जाचे जे कोईला क्योंथर तैयारी ना कार्बन को लेकिन गठित होता है। तो ताल आम रासायनिक समीकरण टी कौन हम ना देख कोईला जहाँ को आम लिखिपर जे कार्बन जहाँ कि आमर सॉलिड फॉर्म रे थाए ब्रैकेट रे एस लिखिद से कहा सहित मिशुची जलुची मान कौन सी आमर वायुमंडल अम्लजान सहायता को लेकिन जलुच तेणु अम्लजान जहाँ कि आमर गैस आकार रही था एवं आमर यह मिसा द्वारा आमर कौन सृष्टि होता है ना CO2 अर्थात कार्बन डाइऑक्साइड सृष्टि होता है जोड़ा कि तुम देख धूआ आकार रे निर्गत होता है। तेल ताहा कौ फॉर्म रे था ना ताहा आमर गैस फॉर्म रे रही था तेणु ताल आम ब्रैकेट रे आपको जी लिखिद। तो यही प्रतिक्रिया को लक्ष्य कर देख एठार आमर प्रतिकारक केतोटी अच्छा ना दुईटी अच्छा उत्पाद केतोटी अच्छी ना गोटे अच्छी। तो ताल आम कहींपर जो यही प्रतिक्रिया संश्लेषण प्रतिक्रिया भितर जापर आउ गोटे उदाहरण देख ना आमर जो हाइड्रोजन गैस और ऑक्सीजन गैस रो परस्पर सह मिशा द्वारा जलर सृष्टि होता है। तो तार रासायनिक समीकरण टी लक्ष्य करवा ना देख दुईटी हाइड्रोजन परमाणु ब्रैकेट रे गैस अर्थात गैस अवस्था दुईट अम्लजान परमाणु जहाँकि गैस अवस्था अच्छी ताब मिसी सी दुईटी एच टू ओ बा जलअणु ब्रैकेट रे एल अर्थात ताहा तरल अवस्था सृष्टि हो। तो पाने आमे जपर प्रथम प्रतिक्रिया देखिल जे आमर जो कोलिचन जो जलस मिसी आमर जो संयुक्त जल सृष्टि करुचे से ही प्रतिक्रिया आमर ताप निर्गत होता। तो यहीपरी अनेक रासायनिक प्रतिक्रिया गुड़िक अच्छा जो प्रक्रिय आम ताप निर्गत होता है। तो देखो जो प्रतिक्रिय ताप निर्गत होता है ताप उत्पादी ताप उत्पादक प्रतिक्रिया जहाँ को इंग्राजी में आमर एक्सोथर्मिक रिएक्शन बोली कह जाए। तो आस यार आउ किसी उदाहरण गुड़ी लक्ष्य करवा। तो प्रथम होमर प्राकृतिक गैस रो दहन। देख प्राकृतिक गैस रो दहन मैंने कौन निर्थर आमर मिथेन गैस को नि तो देख सी एच फोर ब्रैकेट रे जी अर्थात मिथेन गैस आमर टू ओ टू ब्रैकेट रे जी अर्थात अम्लजान गैस सह जली आमर कौन सृष्टि करुच्छे ना आमर सीओ टू ब्रैकेट रे गैस प्लस टू एच टू ब्रैकेट रे गैस अर्थात जो उत्पाद गुड़िक सृष्टि होगुड़क गैस आकार सृष्टि होती कौन गैस सृष्टि होना आमर कार्बन डाइऑक्साइड गैस सृष्टि होमर जल बाष्पीभूत आकार सृष्टि हो। तो पाने प्रतिक्रिया देख आउ गोटे जिस लक्ष्य कर देख ए प्रतिकारक केतोटी अच्छी ना दुईटी अच्छी एवं उत्पादक केतोटी अच्छी ना उत्पादक दुईटी अच्छा। तो ताहले बर्तमान यही जो प्रतिक्रिया उत्पादर संख्या दुई हो गला ताहले बर्तमान यह आमर संश्लेषण प्रतिक्रिया जीव ना तेणु तुम्हें खाली यहाँ बर्तमान गोटे ताप उत्पादक प्रतिक्रिया आकार मन रख। तापर आस आउ गोटे प्रतिक्रिया को लक्ष्य करवा। देख आम शरीर मध्य जो श्वासक्रिया जहाँ को रेस्पिरेसन बोली कहुच एक ताप उत्पादक प्रतिक्रिया किपरी आस लक्ष्य करवा। देख आम जो खाद्य खाई था से मधर बहु खाद्य श्वेतसार रही था यथा भात आलु रोटी इत्यादि। तो यही सब खाद्य हजम होता है और ग्लुकोज में परिणत होता है एवं तापर आम शरीर कोष निकट में पहुँचे। तो यही कोष गुड़िक किपरी ग्लुकोज को व्यवहार कर शक्ति निर्गत कर देख आमे प्रश्वास जो अम्लजान ग्रहण करूँ
ତାହା ଆମର ଯେତେବେଳେ ଏହି କୋଷ ନିକଟରେ ପହଞ୍ଚେ, ଏହି ଗ୍ଲୁକୋଜ୍ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ ଓ ଏହି ରାସାୟନିକ ପ୍ରତିକ୍ରିୟାରେ ଶରୀରକୁ ଶକ୍ତି ମିଳିଥାଏ। ତ ଏହି ଯେଉଁ ପ୍ରତିକ୍ରିୟାଟି ହେଲା, ଏହାର ଏକ ସ୍ୱତନ୍ତ୍ର ନାମ ରହିଛି, ଯାହାକୁ କି କୁହାଯାଏ ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ। ତ ଏହାର ରାସାୟନିକ ସମୀକରଣଟିକୁ ଆସ ଲକ୍ଷ୍ୟ କର, ଦେଖ କ'ଣ ଘଟୁଛି ନା, ଆମର ଗୋଟେ ଗ୍ଲୁକୋଜ୍ ଅଣୁ ବା ଯାହାକୁ ଆମର ରାସାୟନିକ ସଙ୍କେତ କ'ଣ ନା C6H12O6 ବ୍ରେକେଟ୍ର ଲେଖାହେଇଛି ଏକୁଅସ୍, ପ୍ଲସ୍ ଛଅଟି ଅମ୍ଳଜାନ ଅଣୁ ବ୍ରେକେଟ୍ରେ ଲେଖାହେଇଛି ଏକୁଅସ୍, ଏବଂ ଉତ୍ପାଦରେ ଆମର କ'ଣ ସୃଷ୍ଟି ହେଉଛି ନା ଆମର ଛଅଟି କାର୍ବନ୍ ଡାଇଅକ୍ସାଇଡ୍ ଯାହାକି ଏକୁଅସ୍, ପ୍ଲସ୍ ଛଅଟି ଜଳ ଅଣୁ ସୃଷ୍ଟି ହୋଇଥାଏ ଯାହାକି ତରଳ ଅବସ୍ଥାରେ ଅଛି, ତେଣୁ ଦେଖ ବ୍ରେକେଟ୍ରେ ଏଲ୍ ଲେଖାହେଇଛି, ଏବଂ ଆମର ଶକ୍ତି ନିର୍ଗତ ହୋଇଥାଏ। ତ ଏଠାରେ ଦେଖ ସବୁ ପ୍ରତିକାରକ ପାଖରେ ଆମର ଏକ୍ୱସ୍ ଲେଖାହେଇଛି, ଅର୍ଥାତ୍ AQ ଲେଖାହେଇଛି, ଅର୍ଥାତ୍ ଯେ ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ରହିଛନ୍ତି। ତାପରେ ଆସ ଦେଖିବା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ତ ଆମେ ପୂର୍ବରୁ ଦେଖିଥିଲେ ଯେ କମ୍ପୋଜିସନ୍ ରିଆକ୍ସନ୍ ଯେଉଁଥିରେ କି କ'ଣ ହେଉଥିଲା ନା, ଦୁଇ ବା ଅଧିକ ପ୍ରତିକାରକ ମିଶି ଆମର ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଥିଲା। ତ ଏହି ବିଘଟନ ବା ଡିକମ୍ପୋଜିସନ୍ ପ୍ରତିକ୍ରିୟାଟି ତା'ର ଠିକ୍ ଅଲଟା। ତ ଏଠି କ'ଣ ହୋଇଥାଏ ନା, ଗୋଟେ ଆମର ପ୍ରତିକାରକ ବିଘଟିତ ହୋଇ ବା ଭାଙ୍ଗିଯାଇ ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି କରିଥାଏ। ତ ପୂର୍ବରୁ ଦୁଇ ବା ଅଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ସୃଷ୍ଟି ହେଉଥିଲା, କିନ୍ତୁ ଏଠି ଗୋଟେ ପ୍ରତିକାରକ ଭାଙ୍ଗିଯାଇ ଦୁଇ ବା ଅଧିକ ଉତ୍ପାଦ ସୃଷ୍ଟି ହେଉଛି। ତ ଏହାକୁ ତୁମେ ଏହିପରି ମନେ ରଖ କି କମ୍ପୋଜିସନ୍ର ଓଲଟା ହେଉଛି ଡିକମ୍ପୋଜିସନ୍। ତ କମ୍ପୋଜିସନ୍ ମାନେ ଆମର ସେଠି ମିଶିକି ସୃଷ୍ଟି ହେଉଥିଲା, ଏବଂ ଡିକମ୍ପୋଜିସନ୍ର ମାନେ ହେଉଛି ବିଘଟିତ ହେବା ବା ଭାଙ୍ଗିଯିବା। ତ କୌଣସି ଜିନିଷ ଭାଙ୍ଗିଗଲେ କ'ଣ ହୋଇଥାଏ ନା, ତାହା ଦୁଇ ବା ତା'ଠାରୁ ଅଧିକ ଭାଗ ହୋଇଯାଇଥାଏ। ତ ଏଠି ମଧ୍ୟ ଠିକ୍ ସେୟା ହୋଇଥାଏ କି ପ୍ରତିକାରକ ଭାଙ୍ଗି ଦୁଇ ବା ତା'ଠାରୁ ଅଧିକ ଉତ୍ପାଦକ ସୃଷ୍ଟି କରିଥାଏ। ତ ଆସ ଏହି ପ୍ରତିକ୍ରିୟାର କିଛି ଉଦାହରଣକୁ ଲକ୍ଷ୍ୟ କରିବା। ତ ପ୍ରଥମେ ଦେଖ ଏଠାରେ ଏକ ପ୍ରତିକ୍ରିୟାଟି ଦିଆଯାଇଛି, ଏହାକୁ ଲକ୍ଷ୍ୟ କର ନା, ଆମର ଦୁଇଟି FeSO4 ବ୍ରେକେଟ୍ରେ ସଲିଡ୍ ଅର୍ଥାତ୍ ଫେରସ୍ ସଲଫେଟ୍ ଦୁଇଟିକୁ ଆମର ସଲିଡ୍ ଅବସ୍ଥାରେ ଅଛନ୍ତି, ଏବଂ ଏହାକୁ ଯଦି ଆମର ତାପ ପ୍ରଦାନ କରାଯାଏ ତାହେଲେ ଦେଖ ତାହା ବିଘଟିତ ହୋଇ କ'ଣ ସୃଷ୍ଟି କରୁଛି ନା, ଆମର Fe2O3 ଫେରିକ୍ ଅକ୍ସାଇଡ଼୍ ସୃଷ୍ଟି କରୁଛି। ଆଉ କ'ଣ ସୃଷ୍ଟି କରୁଛି ନା, ଆମର ସଲଫର ଡାଇଅକ୍ସାଇଡ଼୍ ବ୍ରେକେଟ୍ରେ G ଅର୍ଥାତ୍ ସଲଫର ଡାଇଅକ୍ସାଇଡ଼୍ ଗ୍ୟାସ୍ ସୃଷ୍ଟି ହେଉଛି, ଏବଂ SO3 ବ୍ରେକେଟ୍ରେ G ଅର୍ଥାତ୍ SO3 ଗ୍ୟାସ୍ ମଧ୍ୟ ସୃଷ୍ଟି ହେଉଛି। ଅର୍ଥାତ୍ ଦୁଇଟି ଫେରସ୍ ସଲଫେଟ୍ ବିଘଟିତ ହେଲେ ଆମର ଗୋଟେ ଫେରିକ୍ ଅକ୍ସାଇଡ଼୍, ଗୋଟେ SO2 ଗ୍ୟାସ୍ ଏବଂ ଗୋଟେ SO3 ଗ୍ୟାସ୍ ସୃଷ୍ଟି ହେଉଛି। ତ ଏହି ରାସାୟନିକ ପ୍ରତିକ୍ରିୟାଟିକୁ କିପରି କରାଯାଇଥାଏ ଆସ ଲକ୍ଷ୍ୟ କରିବା। ତ ଦେଖ ଏହା ପାଇଁ ଗୋଟେ ଆମର ସ୍ଫୁଟକ ନଳୀ ବା ବଏଲିଂ ଟ୍ୟୁବ୍ ନିଆଯାଇଛି, ଓ ତା ମଧ୍ୟରେ ଫେରସ୍ ସଲଫେଟ୍ ନିଆଯାଇଛି, ଓ ତାପରେ ଦେଖ ଏହାକୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଧୀରେ ଧୀରେ ଗରମ କରାଯାଉଛି। ତ ଫେରସ୍ ସଲଫେଟ୍ ଗରମ ହେବା ପରେ କିଛି ପ୍ରତିକ୍ରିୟା ଘଟିଥାଏ ଯାହାକୁ କି ଆମେ ସମୀକରଣ ମାଧ୍ୟମରେ ଦେଖିଲେ। ତ କ'ଣ ହେଉଛି ନା, ଦେଖ FeSO4 ଗରମ ହେବା ପରେ ବିଘଟିତ ହୋଇ ଭାଙ୍ଗିଯାଉଛି, ଓ କ'ଣ ସୃଷ୍ଟି କରୁଛି ନା, ଫେରିକ୍ ଅକ୍ସାଇଡ଼୍ ସୃଷ୍ଟି କରୁଛି, ଓ ସଲଫର ଡାଇଅକ୍ସାଇଡ଼୍ ଗ୍ୟାସ୍ ଓ ସଲଫର ଟ୍ରାଇଅକ୍ସାଇଡ଼୍ ଗ୍ୟାସ୍ ସୃଷ୍ଟି କରୁଛି। ତ ଏହି ପ୍ରତିକ୍ରିୟା ଘଟିବା ପରେ ଫେରିକ୍ ସଲଫେଟ୍ଟି ସୃଷ୍ଟି ହେଉଛି ଯାହାକି ଆମର ସବୁଜ ରଙ୍ଗର ହୋଇଥାଏ। ତ ଏଠି ପ୍ରଶ୍ନ ପଚାରିପାରେ କି ଯେ ଏହି ବିଘଟନ ପ୍ରତିକ୍ରିୟାରେ ଯେଉଁ ଫେରିକ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି ତାହା କେଉଁ ରଙ୍ଗର ଅଟେ। ତାପରେ ଦେଖ ଲକ୍ଷ୍ୟ କର ଏହି ପ୍ରତିକ୍ରିୟାରେ ଗ୍ୟାସ୍ ବାହାରୁଛି। ତ ଦେଖ ଏହାକୁ ତୁମେ ଯଦି ପରୀକ୍ଷା କର ତାହେଲେ ଡାଇରେକ୍ଟ ଶୁଙ୍ଘିବ ନାହିଁ, ଧୀରେ ଧୀରେ ନାକ ପାଖକୁ ନେବ, ଓ ତାପରେ ଯଦି ଏହାକୁ ଶୁଙ୍ଘିବ ତାହେଲେ ତୁମକୁ ଏହା କିପରି ଲାଗିବ ନା, ଏହାର ଗନ୍ଧ ଲାକ୍ଷଣିକ ବା ପଚା ଅଣ୍ଡା ପରି ଗନ୍ଧ କରିବ। ତାପରେ ଆସ
ଆଉ ଏକ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା। ନା ଦେଖ, ସି ଏ ସି ଓ ଥ୍ରୀ ବ୍ରେକେଟ୍ରେ ଏସ୍, ଅର୍ଥାତ୍ ଏହା ସଲିଡ଼ ଅବସ୍ଥାରେ ଅଛି, ଯାହାକୁ କି ଆମେ ଆମର ଚୂନପଥର ବୋଲି କହିଥାଉ। ଏହି ଚୂନପଥରକୁ ଯଦି ଆମେ ତାପ ପ୍ରଦାନ କରିବା, ତାହେଲେ ତାହା କ'ଣ ହେବ? ଏହା ବିଘଟିତ ହୋଇ ଆମର କ୍ୟାଲସିୟମ ଅକ୍ସାଇଡ଼, ବା ଆମର ଯାହାକୁ ଆମେ କ'ଣ କହିଥାଉ ନା କଲିଚୂନ ବୋଲି କହିଥାଉ, ତାହା ଆମର କଠିନ ଅବସ୍ଥାରେ ସୃଷ୍ଟି ହେବ ଏବଂ ଆମର କାର୍ବନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହେବ। ତ ଏହି ରାସାୟନିକ ପ୍ରତିକ୍ରିୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ। କାରଣ କ'ଣ ନା ଦେଖ, ଏହି ପ୍ରତିକ୍ରିୟାଟିକୁ ବିଭିନ୍ନ ଶିଳ୍ପରେ ଆମର ବ୍ୟବହାର କରାଯାଇଥାଏ। ତ ଆମେ ଦୈନନ୍ଦିନ ଜୀବନରେ ଯେଉଁ ଚୂନ ବ୍ୟବହାର କରିଥାଉ, ତାହା ଏହି ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ତ ଦେଖ, ଏହି ପ୍ରତିକ୍ରିୟାରେ ଯେଉଁ କ୍ୟାଲସିୟମ ଅକ୍ସାଇଡ଼ ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଇଥାଏ ଚୂନ ବା ଲାଇମ୍, ବା ଆଉ କ'ଣ କୁହାଯାଏ ନା କଲି ଚୂନ ବା କ୍ୱିକ୍ ଲାଇମ୍ ମଧ୍ୟ କୁହାଯାଇଥାଏ। ଏହାକୁ ଆମେ ଯେଉଁ ସିମେଣ୍ଟ ବ୍ୟବହାର କରିଥାଉ, ତା'ର ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତ ଏଠି ତୁମର ପ୍ରଶ୍ନ ପଚାରିବାରେ କି ଚୂନ ବା କଲି ଚୂନର ରାସାୟନିକ ନାମ କ'ଣ, ତାହେଲେ ତୁମେ ଲେଖିପାରିବ ଯେ ଏହାର ରାସାୟନିକ ନାମ ହେଉଛି ଆମର କ୍ୟାଲସିୟମ ଅକ୍ସାଇଡ଼, ବା ଯଦି ସଂକେତ ପଚାରେ ତାହେଲେ ତୁମେ ଲେଖିପାରିବ ଯେ CaO। ତ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଦେଖ ଏଠି ଯେଉଁ ପ୍ରତିକ୍ରିୟାଟି ହେଲା ବା ବିଘଟିତ ହେଲା, ତାହା ତାପ ପ୍ରୟୋଗ ଦ୍ୱାରା ହୋଇଥାଏ। ତ ଯେହେତୁ ଏହି ପ୍ରତିକ୍ରିୟାଟି ତାପ ପ୍ରୟୋଗ ଦ୍ୱାରା ହୋଇଥାଏ, ଏହାକୁ କୁହାଯାଇଥାଏ ତାପୀୟ ବିଘଟନ ବା ଥର୍ମାଲ୍ ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି କୁହାଯାଇଥାଏ। ଅର୍ଥାତ୍ ବିଘଟନ ପ୍ରତିକ୍ରିୟାଟି ତାପ ପ୍ରୟୋଗ ଦ୍ୱାରା ହୋଇଥିଲେ ତାହାକୁ ଥର୍ମାଲ୍ ଡିକମ୍ପୋଜିସନ୍ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତାପରେ ଆସ ଆଉ ଏକ ଉଦାହରଣକୁ ଲକ୍ଷ୍ୟ କରିବା। ନା ଦେଖ, 2PbNO3 ବ୍ରେକେଟ୍ ଦେଇଛି ଏସ୍, ଅର୍ଥାତ୍ ଲେଡ୍ ନାଇଟ୍ରେଟ୍ଟି ଆମର କଠିନ ଅବସ୍ଥାରେ ଅଛି ଏବଂ ଏହାକୁ ଆମର ତାପ ପ୍ରୟୋଗ କରିବା ଦ୍ୱାରା ଏହା ବିଘଟିତ ହୋଇଥାଏ। ଏବଂ ବିଘଟିତ ହେବା ପରେ ଏହା କ'ଣ ସୃଷ୍ଟି କରିଥାଏ? ନା ଦେଖ, 2PbO ବ୍ରେକେଟ୍ରେ ଏସ୍, ଅର୍ଥାତ୍ ଯେଉଁ ଲେଡ୍ ଅକ୍ସାଇଡ଼ ଆମର ସୃଷ୍ଟି ହୋଇଥାଏ, ତାହା କଠିନ ଅବସ୍ଥାରେ ଥାଏ। 4 NO2 ଡାଇଅକ୍ସାଇଡ଼ ବ୍ରେକେଟ୍ରେ ଦେଇଛି ଜି, ଅର୍ଥାତ୍ ଆମର 4 NO2 ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏବଂ O2 ବ୍ରେକେଟ୍ରେ ଦେଇଛି ଜି, ଅର୍ଥାତ୍ ଆମର ଗୋଟେ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହି ପ୍ରତିକ୍ରିୟାଟିରେ ଯେଉଁ ଆମର NO2 ଗ୍ୟାସ୍ ସୃଷ୍ଟି ହୋଇଥାଏ, ତାହା ବାଦାମି ରଙ୍ଗର ଅଟେ। ତ ଏହି ରଙ୍ଗଟିକୁ ମନେ ରଖିବ। ପ୍ରଶ୍ନ ଆସିପାରେ ଯେ ଏହି ପ୍ରତିକ୍ରିୟାଟିରେ କେଉଁ ରଙ୍ଗର ଗ୍ୟାସ୍ ବାହାରିଥାଏ ଓ ତାହା କେଉଁ ଗ୍ୟାସ୍ ଅଟେ। ଏବଂ ତୁମେ ସମସ୍ତେ ଯେତେ ବି ରାସାୟନିକ ପ୍ରତିକ୍ରିୟା ସବୁ ଘଟୁଛି, ସେଥିରେ କେଉଁ ମୌଳିକ ବା ଯୌଗିକ ଗୁଡ଼ିକ ବ୍ୟବହାର ହେଉଛି ବା ବାହାରୁଛି, ତାହାର ନାମ ଓ କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହେଉଛି, ତାକୁ ଗୋଟେ ଜାଗାରେ ନୋଟ୍ କରିକି ରଖ ଓ ତାକୁ ମନେ ରଖ, କାରଣ ଏହା ସହ ଜଡ଼ିତ ପ୍ରଶ୍ନ ଆସିପାରେ। ତେଣୁ ସେଗୁଡ଼ିକୁ ତୁମେ ସବୁବେଳେ ମନେ ରଖିବ ଓ ଅଭ୍ୟାସ କରିବ ଲେଖିକରିକି, ଯାହାଫଳରେ ତୁମର ତାହା ଆହୁରି ଅଧିକ ମନେ ରହିବ। ତାପରେ ଦେଖ, ଗୋଟେ ପରୀକ୍ଷା କରାଯାଇଛି ଯାହାକୁ କୁହାଯାଇଥାଏ ଜଳର ବିଦ୍ୟୁତ ବିଶ୍ଳେଷଣ ବା ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର୍। ତ ଏହି ପରୀକ୍ଷାରେ କ'ଣ କରାଯାଇଥାଏ ଲକ୍ଷ୍ୟ କର, ଦେଖ ପ୍ରଥମେ ଗୋଟିଏ ମଗ୍ ନିଆଯାଇଥାଏ ଓ ତାପରେ ଏହା ତଳେ 2 ଗାତ କରାଯାଏ ଏବଂ ସେଥିରେ 2 ରବର ଠିପି ଲଗାଯାଇଥାଏ ଏବଂ ତା ଭିତରେ ଆମର ପାଣି ଭର୍ତ୍ତି କରାଯାଇଥାଏ ଓ ଏଥିରେ କିଛି ଥପା ସଲଫ୍ୟୁରିକ୍ ଏସିଡ଼୍ ମିଶାଯାଏ ଓ ତାପରେ ତା ମଧ୍ୟରେ 2 ଇଲେକ୍ଟ୍ରୋଡ଼୍ ଲଗାଯାଇଥାଏ ଏବଂ ଏଗୁଡ଼ିକୁ ଗୋଟେ 6-volt ବ୍ୟାଟେରୀ ସହ ସଂଯୁକ୍ତ କରାଯାଇଥାଏ ଏବଂ ଏହି ପ୍ରତ୍ୟେକ ଇଲେକ୍ଟ୍ରୋଡ଼୍ ଗୁଡ଼ିକ ଉପରେ ପରୀକ୍ଷା ନଳୀକୁ ଓଲଟାଇ ରଖାଯାଏ ଏବଂ ଏହି ଇଲେକ୍ଟ୍ରୋଡ଼୍ ଗୁଡ଼ିକ ମଧ୍ୟରେ ଯେତେବେଳେ ବିଦ୍ୟୁତ୍ ପ୍ରବାହିତ ହୋଇଥାଏ, ସେତେବେଳେ ଏହି ପରୀକ୍ଷା ନଳୀ ମଧ୍ୟରେ ପାଣି ଭିତରେ ବୁଡ଼ବୁଡ଼ ହୋଇଥାଏ, ଅର୍ଥାତ୍ ଏହା ମଧ୍ୟରେ କିଛି ଆମର ଗ୍ୟାସ୍ ସୃଷ୍ଟି ହେଉଛି। ତ ଆସ ଦେଖିବା ଏଥିରେ କେଉଁ ଗ୍ୟାସ୍ ସୃଷ୍ଟି ହେଉଛି। ତ ଦେଖ, ଯେତେବେଳେ ଏହି ଇଲେକ୍ଟ୍ରୋଡ଼୍ରେ ବିଦ୍ୟୁତ୍ ପ୍ରବାହିତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ନା ଦେଖ, ଜଳ ବିଘଟିତ ହୋଇଥାଏ ଓ ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ହାଇଡ୍ରୋଜେନ୍ ଗ୍ୟାସ୍ଟି ଆମର କେଥର୍ଠାରେ ସୃଷ୍ଟି ହୋଇଥାଏ
ଓ ଅମ୍ଳଜାନ ଗ୍ୟାସ୍ଟିକ୍ ଆମର ଏନୋଡ୍ ଠାରେ ପ୍ରସ୍ତୁତ ହୋଇଥାଏ। ତ ଏପରି କାହିଁକି ହେଲା ନା, ଦେଖ ହାଇଡ୍ରୋଜେନ୍ ଗ୍ୟାସ୍ଟି ଯେତେବେଳେ ବି ଆମର ଆୟନ୍ ସୃଷ୍ଟି କରିଥାଏ ତାହା ଏଚ୍ ପ୍ଲସ୍ ହୋଇଥାଏ। ତ ଯେହେତୁ ଏହା ଯୁକ୍ତ ଚାର୍ଜ, ତେଣୁ ଆମର ବିଯୁକ୍ତ ଭାଗ ଆଡ଼କୁ ଆକର୍ଷିତ ହୋଇଥାଏ ଏବଂ ଏହି ହାଇଡ୍ରୋଜେନ୍ ସେଠାରେ ଯୋଡ଼ି ହୋଇ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ସେହିପରି ଅମ୍ଳଜାନ ଆମର ଯେତେବେଳେ ବି ଆୟନ ସୃଷ୍ଟି କରିଥାଏ ସେ ସବୁବେଳେ ବିଯୁକ୍ତ ଚାର୍ଜ ଆୟନ ସୃଷ୍ଟି କରିଥାଏ, ତେଣୁ ସେ ଯୁକ୍ତ ଚାର୍ଜ ଆଡ଼କୁ ଆକର୍ଷିତ ହୋଇଥାଏ ଓ ସେଠାରେ ଯାଇକି ତାହା ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତ ଏହା ବିଷୟରେ ଟିକିଏ ପରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଏବେ ଏହି ଜଳ ବିଦ୍ୟୁତ ବିଶ୍ଳେଷଣରେ ଘଟୁଥିବା ସମୀକରଣଟିକୁ ଲକ୍ଷ୍ୟ କର। ଦେଖ ଯଦି ଆମେ ଦୁଇଟି ଜଳଣୁକୁ ନେବା, ଆମେ କ'ଣ ଦେଖିବାକୁ ପାଇବା ନା, ଏହା ବିଘଟିତ ହୋଇକି ଆମର ଦୁଇଟି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଗୋଟେ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି କରୁଛି। ବା ଯଦି ଆମେ ଗୋଟେ ଜଳଣୁକୁ ନେବା, ଦେଖ ଆମର କ'ଣ ସୃଷ୍ଟି ହେଉଛି ନା, ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି ଏବଂ ଗୋଟେ ଅକ୍ସିଜେନ୍ ପରମାଣୁ ସୃଷ୍ଟି ହେଉଛି। ତାପରେ ଦେଖ ଯେତେବେଳେ ବି ଏଠି ଆମର ଗ୍ୟାସ୍ ସୃଷ୍ଟି ହେବ, ସେତେବେଳେ ଏହି ଗ୍ୟାସ୍ ଗୁଡ଼ିକ କିଛି ଜାଗା ନେବେ, ତାହେଲେ ଏଠି ପରୀକ୍ଷା ନଳୀ ଭିତରେ ଥିବା ପାଣିର ଭାଗ ବର୍ତ୍ତମାନ ଦେଖ କମିଯିବ। ତ ଦୁଇଟି ନଳୀରେ ଜଳର ପରିମାଣ କମିବ, ତ କେଉଁଠି ଅଧିକ କମୁଛି ଲକ୍ଷ୍ୟ କରିବା। ତ ଆମେ ଜଳ ବିଦ୍ୟୁତ ବିଶ୍ଳେଷଣ ସମୀକରଣଟିକୁ ଲକ୍ଷ୍ୟ କଲେ କ'ଣ ଦେଖୁଛେ ନା, ଏଠି ଗୋଟେ ଜଳଣୁ ଭାଙ୍ଗି ଆମର ଦୁଇଟି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଗୋଟେ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହେଉଛି। ତ ହାଇଡ୍ରୋଜେନ୍ ଅଧିକ ପରିମାଣରେ ସୃଷ୍ଟି ହେଉଛି, ଅର୍ଥାତ୍ ତାହା ଅଧିକ ଜାଗା ନେବ, ଓ ଅମ୍ଳଜାନ ଗ୍ୟାସ୍ କମ୍ ପରିମାଣରେ ସୃଷ୍ଟି ହେଉଛି, ଅର୍ଥାତ୍ ତାହେଲେ ଅମ୍ଳଜାନ ଯେଉଁଠି ସୃଷ୍ଟି ହେବ ସେଠି କମ୍ ଜାଗା ସେ ନେବ। ତ ଦେଖ ଛବିଟିକୁ ଲକ୍ଷ୍ୟ କର, ଦେଖ ଏଠାରେ ହାଇଡ୍ରୋଜେନ୍ ନିର୍ଗତ ପରୀକ୍ଷା ନଳୀରେ ପାଣି ଅଧିକ ବାହାରିଛି ଓ ଅମ୍ଳଜାନ ପରୀକ୍ଷା ନଳୀରେ ଜଳ କମ୍ ନିଷ୍କାସିତ ହୋଇଛି। ତ ଆମେ ଜାଣିଲେ ଯେ ଅମ୍ଳଜାନ ଏନୋଡ଼୍ରେ ଓ ହାଇଡ୍ରୋଜେନ୍ ଆମର କେଥୋଡ଼୍ରେ ସୃଷ୍ଟି ହୋଇଥାଏ। ତ ଏହା କିପରି ହୋଇଥାଏ, ଆସ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖୁ ଯେତେବେଳେ ଏହି ଜଳ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲା, ଯାହାକି ବ୍ୟାଟେରୀରୁ ଆସୁଛି, ସେତେବେଳେ କ'ଣ ହୁଏ ନା, ଦେଖ ଜଳ ଅଣୁଟି ବିଘଟିତ ହୋଇଥାଏ ଓ ତାହା ଆମର ଏଚ୍ ପ୍ଲସ୍ ଆୟନ୍ ଓ ଏଚ୍ ମାଇନସ୍ ଆୟନ୍ ଦେଇଥାଏ। ତାପରେ ଦେଖ କ'ଣ ହୋଇଥାଏ ନା, ଦେଖ ଏଚ୍ ପ୍ଲସ୍ ଆୟନ୍ରେ ଗୋଟେ ଇଲେକ୍ଟ୍ରନ୍ର ଅଭାବ ଅଛି। ତ ଦେଖ ପରମାଣୁ ସ୍ତରରେ ସେମାନେ ସବୁବେଳେ ସ୍ଥିର ରହିବା ପାଇଁ ଚାହାନ୍ତି, ତ ବର୍ତ୍ତମାନ ଏଚ୍ ପ୍ଲସ୍ ମଧ୍ୟ ସ୍ଥିର ରହିବାକୁ ଚାହିଁବ। ତ ସେ କ'ଣ କରିବ ନା, ଦେଖ ଏଠି ଆମର ଗୋଟେ କେଥୋଡ଼୍ ରହିଛି ଯାହାକି ନେଗେଟିଭ୍ ଚାର୍ଜ ଅଟେ, ବା ଆମେ କହିପାରିବା ଯେ ଏଠି ବହୁ ମାତ୍ରାରେ ଆମର ଇଲେକ୍ଟ୍ରନ୍ ରହିଛି। ଏବଂ ଆମେ କ'ଣ ଜାଣିଛେ ନା, ଯେ ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ବର୍ତ୍ତମାନ କ'ଣ ହେବ ନା, ଦେଖ ଏଚ୍ ପ୍ଲସ୍ କେଥୋଡ଼୍ ଆଡ଼କୁ ଗତି କରିବ ଏବଂ ଏଚ୍ ପ୍ଲସ୍ କେଥୋଡ଼୍ଟାରେ ପହଞ୍ଚିବା ପରେ ସେଠାରେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ, ଏବଂ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବା ପରେ ସେ ଶାନ୍ତ ହୋଇଯିବ, ଏବଂ ଏହିପରି ଆଉ ଗୋଟେ ଏଚ୍ ପ୍ଲସ୍ ଆସି ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରି ଏଚ୍ରେ ପରିଣତ ହୋଇଯିବ, ସେତେବେଳେ ସେହି ଦୁଇଟି ହାଇଡ୍ରୋଜେନ୍ ପରସ୍ପର ସହ ମିଶି ଆମର ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି, ଏବଂ ଏହିପରି ଆମର କେଥୋଡ଼୍ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଠିକ୍ ସେହିପରି ଦେଖ ଆଉ ଗୋଟେ ଯେଉଁ ରହିଛି ଓଏଚ୍ ମାଇନସ୍ ଆୟନ୍, ଦେଖ ତା ପାଖରେ ଗୋଟେ ଇଲେକ୍ଟ୍ରନ୍ ଅଧିକ ଅଛି। ତ ଦେଖ ଏମାନେ ମଧ୍ୟ ସ୍ଥିର ରହିବା ପାଇଁ ଚାହାନ୍ତି, ତ ବର୍ତ୍ତମାନ ଓଏଚ୍ ମାଇନସ୍ ମଧ୍ୟ ସ୍ଥିର ରହିବାକୁ ଚାହିଁବ। ତ ସେ କ'ଣ କରିବ ନା, ଦେଖ ଏଠି ଆମର ଗୋଟେ ଏନୋଡ଼୍ ରହିଛି ଯାହାକି ପଜିଟିଭ୍ ଚାର୍ଜ ଅଟେ, ଓ ଆମେ କହିପାରିବା ଯେ ଏଠି ବହୁ ମାତ୍ରାରେ ଇଲେକ୍ଟ୍ରନ୍ର ଅଭାବ ରହିଛି। ତ ଆମେ ଜାଣିଛେ ଯେ ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ତ ବର୍ତ୍ତମାନ କ'ଣ ହେବ ନା, ଦେଖ ଓଏଚ୍ ମାଇନସ୍ ଏନୋଡ଼୍ ଆଡ଼କୁ ଗତି କରିବ, ଏବଂ ଓଏଚ୍ ମାଇନସ୍ ଏନୋଡ଼୍ ଠାରେ ପହଞ୍ଚିବା ପରେ ସେଠାରେ ସେ ତା'ର ଗୋଟେ ଯେଉଁ ଅଧିକା ଇଲେକ୍ଟ୍ରନ୍ ଥିଲା ତାହାକୁ ଦାନ କରିଦେବ ଓ ଶାନ୍ତ ହୋଇଯିବ। ଏବଂ ଏହିପରି ଆଉ ଗୋଟେ ଯେତେବେଳେ ଓଏଚ୍ ମାଇନସ୍ ଆସି ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଦାନ କରି ଓଏଚ୍ରେ ପରିଣତ ହୋଇଯିବ, ସେତେବେଳେ ଏହି ଦୁଇଟି ଓଏଚ୍
ପରସ୍ପର ସହ ମିଶି ଜଳଣୁ ଓ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ତ ଏହିପରି ଯେତେବେଳେ ଆଉ ଦୁଇଟି ଓଏଚ୍ ମାଇନସ୍ ମିଶିବେ ସେତେବେଳେ କ'ଣ ହେବ ନା ଦେଖ, ପୁଣି ଗୋଟେ ଜଳଣୁ ଓ ଅମ୍ଳଜାନ ବାହାରିବ ଏବଂ ସେହି ଅମ୍ଳଜାନ ପୂର୍ବରୁ ଯେଉଁ ଅମ୍ଳଜାନ ଜାତ ହୋଇଥିଲା ତା ସହ ମିଶି ଆମର ଅମ୍ଳଜାନ ଗ୍ୟାସ୍ ସୃଷ୍ଟି କରିବେ। ତ ଏହିପରି ଭାବେ ଆମର ଅମ୍ଳଜାନ ଗ୍ୟାସ୍ଟି ଆମର ଏନ୍ଓଠାରେ ସୃଷ୍ଟି ହୋଇଥାଏ। ତ ଏହି ପ୍ରତିକ୍ରିୟାର ସମୀକରଣଟି କ'ଣ ହେବ ନା ଦେଖ, H2O ଆମର କ'ଣ ତାହେଲେ ଦେଉଛି ନା H2 ପ୍ଲସ୍ ହାଫ୍ O2 ସୃଷ୍ଟି କରୁଛି। ତ ଏହି ସମୀକରଣଟିକୁ ଲକ୍ଷ୍ୟ କର ଦେଖ, ତାହେଲେ ଗୋଟେ ଜଳଅଣୁ ଭାଙ୍ଗିଲେ ବା ବିଘଟିତ ହେଲେ ତାହା ଦୁଇଟି ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିବା ବେଳେ ଗୋଟେ ଅମ୍ଳଜାନ ଦେଉଛି। ତ ତାହେଲେ ଆମେ ଏବେ କହିପାରିବା ଯେ ହାଇଡ୍ରୋଜେନ୍ ଦୁଇ ଗୁଣ ଜଳ ନିଷ୍କାସିତ କରିବ ଅମ୍ଳଜାନ ତୁଳନାରେ। ତାପରେ ଆସ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା। ତ ଦେଖ, ଗୋଟେ ଚିନାମାଟିର ଥାଳିରେ କିଛି ସିଲଭର୍ କ୍ଲୋରାଇଡ୍ ରଖାଯାଇଛି। ଏହି ସିଲଭର୍ କ୍ଲୋରାଇଡ୍ର ରଙ୍ଗ ଧଳା ହୋଇଥାଏ। ତାପରେ ଦେଖ, ଏହାକୁ ଯଦି କିଛି ସମୟ ସୂର୍ଯ୍ୟାଲୋକରେ ରଖାଯାଏ ତାହେଲେ କ'ଣ ହୋଇଥାଏ ନା ଦେଖ, କିଛି ସମୟ ପରେ ଧଳା ରଙ୍ଗର ସିଲଭର୍ କ୍ଲୋରାଇଡ୍ ଧୂସର ରଙ୍ଗରେ ପରିଣତ ହୋଇଯାଏ। ତ ଏଥିରେ ପ୍ରକୃତରେ କ'ଣ ହୋଇଥାଏ ନା ଦେଖ, ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିବା ପରେ ସିଲଭର୍ କ୍ଲୋରାଇଡ୍ର ବିଘଟନ ଘଟିଥାଏ ଓ ତାହା ସିଲଭର୍ ଓ କ୍ଲୋରିନ୍ରେ ପରିଣତ ହୋଇଥାଏ। ତ ଏହାର ରାସାୟନିକ ସମୀକରଣଟିକୁ ଲକ୍ଷ୍ୟ କର ଦେଖ, ନା 2HCl ସଲିଡ୍ ଅର୍ଥାତ୍ ତାହା କଠିନ ଅବସ୍ଥାରେ ଥିଲା, କିନ୍ତୁ ସୂର୍ଯ୍ୟାଲୋକ ଏହା ଉପରେ ପଡ଼ିବା ପରେ ତାହା ବିଘଟିତ ହୋଇ କ'ଣ ଦେଉଛି ନା ଆମର 2 ସିଲଭର୍ ଦେଉଛି, କଠିନ ଅବସ୍ଥାରେ ଅଛି ଏବଂ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି କରୁଛି। ତ ଏହିପରି ଯଦି ଆମେ ବର୍ତ୍ତମାନ ସିଲଭର୍ ବ୍ରୋମାଇଡ଼୍କୁ ନେବା ତାହେଲେ ମଧ୍ୟ ଏହିପରି ହିଁ ହେବ। କ'ଣ ହେବ ନା ଦେଖ, 2 ସିଲଭର୍ ବ୍ରୋମାଇଡ଼୍କୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିଦେବା ତାହା ବିଘଟିତ ହୋଇ କ'ଣ ଦେବ ନା 2 ସିଲଭର୍ ଦେବ, ଯାହାକି କଠିନ ଅବସ୍ଥାରେ ଥିବ ଏବଂ ଆମର ବ୍ରୋମିନ୍ ଗ୍ୟାସ୍ ନିର୍ଗତ ହେବ। ତ ଏହି ପ୍ରତିକ୍ରିୟା ଗୁଡ଼ିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବା ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ତ ଆମେ ଏବେ ଯେତେ ବି ପ୍ରତିକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ କ'ଣ ଦେଖିଲେ ନା ଯେ ଏଗୁଡ଼ିକ ହେବା ପାଇଁ କିଛି ଜାଗାରେ ତାପ ତ କିଛି ଜାଗାରେ ଆଲୋକ ବା କିଛି ଜାଗାରେ ଆମର ବିଦ୍ୟୁତର ଆବଶ୍ୟକତା ରହିଛି। ତ ଏହିପରି ଯେଉଁ ସବୁ ପ୍ରତିକ୍ରିୟା ହେବା ପାଇଁ ଶକ୍ତି ବ୍ୟବହାର କରାଯାଏ ବା ସେମାନେ ପ୍ରତିକ୍ରିୟା ହେବା ପାଇଁ ଶକ୍ତି ଶୋଷିତ କରିଥାନ୍ତି ସେହି ପ୍ରକ୍ରିୟା ଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବା ଯାହାକୁ ଇଂରାଜୀରେ ଆମେ ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ ବୋଲି କୁହାଯାଇଥାଏ। ବେରିୟମ୍ ହାଇଡ୍ରୋକ୍ସାଇଡ୍ ଓ ଏମୋନିୟମ୍ କ୍ଲୋରାଇଡ୍ ମିଶିଲେ ଆମର ସୃଷ୍ଟି ହୋଇଥାଏ ବେରିୟମ୍ କ୍ଲୋରାଇଡ୍, ଏମୋନିଆ ଓ ଜଳ ନିର୍ଗତ ହୋଇଥାଏ। ଏହା ହେଉଛି ଏକ ତାପଶୋଷୀ ପ୍ରତିକ୍ରିୟା। ତ ଦେଖ, ସମୀକରଣଟି କ'ଣ ହେଉଛି ନା BaOH-ର ହୋଲ୍ 2 ପ୍ଲସ୍ 2NH4Cl ଆମେ ତାପ ଦେବା ଦ୍ୱାରା କ'ଣ ହେବ ନା BaCl2 ବେରିୟମ୍ କ୍ଲୋରାଇଡ୍ ହେବ ଏବଂ 2 ଆମର ଏମୋନିଆ ହେବ ଏବଂ 2 ଜଳ ନିର୍ଗତ ହେବ। ତ ତାପରେ ଆସ ଦେଖ, କିଛି ତୁମେ ବହିରେ ପ୍ରଶ୍ନ ଦେଇଛି, ଆସ ସେଗୁଡ଼ିକୁ ଲକ୍ଷ୍ୟ କରିବା। ପ୍ରଥମେ କ'ଣ ଦେଇଛି ଦେଖ, ପଦାର୍ଥ ଏକ୍ସର ଏକ ଦ୍ରବଣ କାନ୍ଥକୁ ଦୌଡ଼ାଇବା ପାଇଁ ବ୍ୟବହାର କରାଯାଉଛି। ତ ପଦାର୍ଥର ନାମ କ'ଣ? ଉତ୍ତରଟି ତାହେଲେ କ'ଣ ହେବ ନା ପଦାର୍ଥର ନାମ ହେଉଛି ଆମର କାଲସିୟମ୍ ଅକ୍ସାଇଡ଼। ଦ୍ୱିତୀୟରେ କ'ଣ କହିଛି ନା ଜଳ ସହିତ ପଦାର୍ଥ ଏକ୍ସର ରାସାୟନିକ ପ୍ରତିକ୍ରିୟାଟି ଲେଖ। ତ ଆମେ ତାହେଲେ ବର୍ତ୍ତମାନ କ'ଣ ନା କାଲସିୟମ୍ ଅକ୍ସାଇଡ଼ ଜଳ ସହ ପ୍ରତିକ୍ରିୟା କଲେ ଆମର କ'ଣ ହେବ ନା କାଲସିୟମ୍ ହାଇଡ୍ରୋକ୍ସାଇଡ଼ ହେବ, ଯାହାର ରାସାୟନିକ ପ୍ରତିକ୍ରିୟାଟି କ'ଣ ନା CaO ପ୍ଲସ୍ H2O ଆମର କ'ଣ ହେବ ନା CaOH-ର ହୋଲ୍ 2। ତ ଆମେ ଦେଖିଲେ ଉପରୋକ୍ତ ପରୀକ୍ଷାରେ ଆମର 2 ଗ୍ୟାସ୍ ନିର୍ଗତ ହେଉଛି, ଗୋଟେ ହେଉଛି ଆମର ହାଇଡ୍ରୋଜେନ୍ ଓ ଅନ୍ୟଟି ହେଉଛି ଅମ୍ଳଜାନ, ଏବଂ ସଂଗୃହିତ ହାଇଡ୍ରୋଜେନ୍ର ପରିମାଣ ଅମ୍ଳଜାନର ପରିମାଣର 2 ହୋଇଥାଏ। କାରଣ ଦେଖ, ଜଳ ଅଣୁଟି 2 ହାଇଡ୍ରୋଜେନ୍ ଓ ଗୋଟେ ଅମ୍ଳଜାନକୁ ନେଇ ଗଠିତ ହୋଇଛି, ତେଣୁ ଯେତେବେଳେ ବି ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାଟି ଘଟିଥାଏ ସେଥିରେ ଜଳ ଅଣୁ ବିଘଟିତ ହୋଇ 2 ହାଇଡ୍ରୋଜେନ୍ କ୍ୟାଥୋଡ଼୍ରେ ସୃଷ୍ଟି ହେଉଥିବା ବେଳେ ଗୋଟେ ଅମ୍ଳଜାନ ଏନୋଡ଼୍ରେ ସୃଷ୍ଟି ହୋଇଥାଏ।
তো যেহেতু হাইড্রোজেন গ্যাস দুইগুণ সৃষ্টি হইতাই অম্লজান তুলনায়, তেণু হাইড্রোজেন সৃষ্টি হওয়া পরীক্ষা নলীরে গ্যাসর পরিমাণ দুইগুণ থাই অম্লজান সৃষ্টি হওয়া পরীক্ষা নলীর গ্যাস তুলনায়। তো পিলামানে এই ভিডিওটিরে বর্তমান আমি আজ এটিকি পড়িবা। তো বর্তমান আমি যে আমার রাসায়নিক প্রতিক্রিয়া গুড়ি বিষয়ে আমি পড়াইলে তুমি সেই রাসায়নিক প্রতিক্রিয়া গুড়ি লেখিকি প্র্যাকটিস করিব, এবং যদি কোনসি জায়গায় তুমি বুঝিপার তাহলে ভিডিওটি দুই তিন থর দেখ ও বহিটি টিকে রিডিং মারিব, এবং তা সহিত এই রাসায়নিক প্রতিক্রিয়া গুড়ি লেখিকি প্র্যাকটিস করিব, যা ফলে তোমার এহা মনে রহিযিব। তো যদি ভিডিওটি ভাল লাগিথাই আমার ভিডিওটি লাইক করদেব, এবং আমার চ্যানেলটি যদি সবসক্রাইব করন তলে যে সবসক্রাইবর বটন অছি তাকে ক্লিক করিকি আমার চ্যানেলটি সবসক্রাইব করদেব।